ଆମ ଓଡ଼ିଆମାନଙ୍କର ପ୍ରିୟ ହେଲା ଶାଗ। ଶାଗ କାହାକୁ ବା ଭଲ ନ ଲାଗେ? ମୁଁ ଆଜି ଗୋଟେ ନୂଆ ପ୍ରକାର ଶାଗ ଖରଡ଼ା ବନେଇବି ବିରି ଚାଉଳର ଗୁଣ୍ଡ ଦେଇକି। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ତାକୁ ବନେଇଲି। ପ୍ରଥମେ ମୁଁ ଶାଗକୁ କାଟି ଦେଇକି ତାପରେ କିଛି ପରିବା ନେଇଯାଇଥିଲି। ପରିବାରେ ଥିଲା ସାରୁ, ଆଳୁ, ବାଇଗଣ, କଖାରୁ। ତାକୁ ସିଝେଇ ଦେଲି। ସିଝେଇ ଦେଲା ପରେ ଶାଗକୁ ଦେଇଦେଲି। ଶାଗ ସିଝିଗଲା ପରେ ତାପରେ ଲୁଣ ଦେଇଦେଲି। ତାକୁ ଗୋଟେ ଏବେ ଛୁଙ୍କ ଦେବା। ସୋରିଷ ତେଲ, ଲଙ୍କା, ରସୁଣ ତାକୁ ଛେଚି ଦେଇକି ତାକୁ ଛୁଙ୍କ ଦେଇଦେଲି। ତାପରେ ଶାଗକୁ ସେଇଥିରେ ଦେଇ ଦେଇକି ବଘାରି ଦେଲି। ଅରୁଆ ଚାଉଳ, ବିରି ତାକୁ ଭାଜି ଦେଇକି ଗୋଟେ ଗୁଣ୍ଡ ତାକୁ ପ୍ରସ୍ତୁତ କରିଦେଲି। ଆଉ ରଖିଥିବା ଶାଗ ଯେଉଁ ଫୁଟେଇକି, ସେ ଶାଗ ଦେହରେ ଆମେ ଏ ଗୁଣ୍ଡକୁ ଦେଇକି ଭଲସେ ଟିକେ ଘାଣ୍ଟି ଦେବା। ସେ ଆଉ ଟିକେ ଗ୍ରେଭି ହେଇଯିବ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି।